किंतु कि विडंबना परी को स्वर्गटीय दब बदल में पिशाच माने ताको नरक जंत्रणा दे हत्या करिसथि। आज परीर हत्या सह पिशाच माने हत्या करि दैछथि समग्र मनुष्य जातिर मानविकता को।
ବୁଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ। ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି। ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ। ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ। ଏ ମା ଚକଲେଟ ଖାଇବୁ? ନେ। ନା ନା, ମୋ ମା ମନା କରୁଛି। ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ ଆମ ପିଠିକୁ ଆଉଁସ ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ। ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରିଟିଏ ତ। ନା, ନୋ ବ୍ୟାଡ୍ ଟଚ୍। ଆମେ ଆଉ ସେମିତି ହବାକୁ ଦେବୁନି। ଆମେ